ଆଜି ହେଉଛି ପବିତ୍ର ଶ୍ରାବଣର ଦ୍ୱିତୀୟ ସୋମବାର। ଏ ପରପକ୍ଷ ଯଦି କହିବା ସାରା ରାଜ୍ୟରେ ଯେତେ ଶୈବପୀଠ ଅଛି ସବୁଠି ବୋଲ ବୋମ ନାଦ ଶୁଭିଥାଏ, ହର ହର ବୋମ ଶବ୍ଦ ଶୁଭିଥାଏ। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି କହିବା ଆମ ରାଜ୍ୟରେ ଏବଂ ଦକ୍ଷିଣ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ପୀଠରେ ମଧ୍ୟ ଶହ ଶହ ଯେଉଁ ଶିବଙ୍କର ଶିବପ୍ରଭୁଙ୍କର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ କାଉଡ଼ିଆ ଅଛନ୍ତି, ସେମାନେ ମଧ୍ୟ ଲମ୍ବା ଲାଇନ୍ରେ ଆସୁଛନ୍ତି ଏବଂ ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି, ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି ଏବଂ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ କୋଣ ଅଣ ଅନୁକୋଣ, ସହରଠୁ ଆରମ୍ଭ କରି ଉପାନ୍ତ ରହିଥିବା ଅନେକ ଅଞ୍ଚଳରୁ ଲୋକ ଏଠି ଆସୁଛନ୍ତି ଏବଂ ତାଙ୍କର ଶ୍ରଦ୍ଧା ଆଉ ଯେଉଁ ମନରେ ଭକ୍ତି ରହିଛି ଭୋଲେ ବାବାଙ୍କ ପ୍ରତି, ତାକୁ ନେଇକି ଏବେ ନା ସେମାନଙ୍କ ଆଖି ଆଗରେ କୌଣସି କଷ୍ଟ ଅଛି ନା କୌଣସି ଦୂରତାର ମାପକାଠି ଅଛି। ଏ ପରିପ୍ରେକ୍ଷୀରେ ସମସ୍ତେ ଭୋଳା ବାବାଙ୍କୁ ଜଳ ଅଭିଷେକ କରିବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯେଉଁ ଶୈବପୀଠରେ ଅଛୁ, ଆଉ କିଛି ଭକ୍ତଙ୍କର ମଧ୍ୟ ରିଆକ୍ସନ୍ ନେବା, ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ? ଆଜି ତ ରହିଛି ସୋମବାର, ଠାକୁରଙ୍କ ଟିକେ ପାଣି ଢାଳିବେ, କ'ଣ କ'ଣ ସବୁ ମନସା ଅଛି, ଆଉ କେତେ ଦିନ ହେଲା ଆସୁଛନ୍ତି, ଆଉ ଠାକୁରଙ୍କର ସବୁ ମହତ୍ତ୍ୱ କ'ଣ କ'ଣ? ଦେଖନ୍ତୁ, ଆମେ ଜୟପୁରରୁ ଆସୁଛୁ। ଜୟପୁରରୁ ଗୁପ୍ତେଶ୍ୱର 60 କିଲୋମିଟର, 60 କିଲୋମିଟର ଗତକାଲିଠାରୁ ଚାଲି ଚାଲି ଆଜି ପହଞ୍ଚିଛୁ। ଆଜି ଗୁପ୍ତେଶ୍ୱରଙ୍କର ଧାମରେ ବର୍ତ୍ତମାନ ଆମେ ଜଳାଭିଷେକ କରିବୁ ଏବଂ ଫେରିବୁ। ବହୁତ କଷ୍ଟ ହେଉଛି, କାରଣ ରାସ୍ତା ଟିକିଏ ସମସ୍ୟା ରହିଛି, ତ ସେଥିପାଇଁ ଟିକିଏ କଷ୍ଟ ଲାଗୁଛି। ନିହାତି ଭାବରେ ଆଜ୍ଞା, ଦେଖନ୍ତୁ ଆପଣ ବି କେଉଁଠୁ ଆସିଛନ୍ତି? ବର୍ତ୍ତମାନ ଏତେ ବାଟ ଯେମିତି ଆଜ୍ଞା କହିଲେ ଜୟପୁରରୁ ଆସିଛନ୍ତି, ପାଖାପାଖି 60 କିଲୋମିଟର ଚାଲି ଚାଲି ପାଦରେ ଆସିଛନ୍ତି, କଷ୍ଟ ତ ହେଉଥିବ, କିନ୍ତୁ ଶ୍ରଦ୍ଧା ଆଗରେ କଷ୍ଟର ମୂଲ୍ୟ କ'ଣ? ସାର୍ ଦେଖନ୍ତୁ, ଆମେ ଯେ ଚାଲି ଚାଲି ଆସୁଛେ, ଆମର ଗୋଟେ ଶ୍ରଦ୍ଧା ଅଛି, ବର୍ଷକୁ ଥରେ ଆସୁଛେ ଆମେ ବଲ୍ବ ପାଣି ଢାଳିବାକୁ, ଶିବବାବାକୁ ଦେଖିବାକୁ ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି ସାର୍। କଷ୍ଟ ହେଲେ ବି ସାର୍ ଜଣାପଡ଼ୁନାହିଁ ସାର୍। ଆଜି ହେଉଛି ପ୍ରଭୁଙ୍କର ଶ୍ରାବଣ ସୋମବାର, ଦ୍ୱିତୀୟ ସୋମବାର, ସମସ୍ତେ ଏଇ ଶୈବପୀଠକୁ ଛୁଟୁଛନ୍ତି, ଓଡ଼ିଶାରୁ ଅନେକ ଜାଗାରୁ ଆସୁଛନ୍ତି। ଆପଣ ତ ସ୍ଥାନୀୟ ଲୋକ, କିନ୍ତୁ ଆପଣ କେତେ ଗର୍ବ ହେଉଛି କି ଆମର ସ୍ଥାନୀୟ ଯେଉଁ ଠାକୁର ଅଛନ୍ତି ସାରା ରାଜ୍ୟରେ ବିଶ୍ୱରେ ତାଙ୍କର ଖ୍ୟାତି ରହିଛି, ତାଙ୍କର ମହିମା ରହିଛି? ଆଜ୍ଞା, ସାରା ରାଜ୍ୟ ପଶ୍ଚିମ ଓଡ଼ିଶାରୁ ପ୍ରାୟ ଲୋକ ଆସୁଛନ୍ତି, ଆଉ ଭକ୍ତି ଭାବରେ ଆସୁଛନ୍ତି। ବହୁତ ଗର୍ବ ଫିଲ୍ ହେଉଛି କୋରାପୁଟିଆ ହିସାବରେ, ଜୟପୁରିଆ ବାସୀ ହିସାବରେ, ଆଉ ଯାହା କଷ୍ଟ ହେଲେ ବି କିଛି ଜଣାପଡ଼ୁନି ଆଜ୍ଞା, ବାବାଙ୍କ କୃପାରୁ। ଆଜ୍ଞା, ଆପଣଙ୍କ ସାଙ୍ଗରେ ତ ବିଗତ ବର୍ଷ ବି ଦେଖା ହେଇଥିଲା, ଚଳିତ ବର୍ଷ ବି ଆପଣ ପୁଣି ଚିରାଚରିତ ପ୍ରଥା ଭାବି ପୁଣି ଠାକୁରଙ୍କ ପାଖକୁ ଜଳାଭିଷେକ କରିବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି, ଆଉ କେତେ ବର୍ଷ ହେଲା ଏମିତି ବାବାଙ୍କ ପାଖକୁ ଆସୁଛନ୍ତି? ମୁଁ 92ରୁ ଆସେ ଆଜ୍ଞା, ଜୟପୁର ବାସିନ୍ଦା ମୁଇଁ, ମୁଁ 92ରୁ ଆସୁଛି, ଆଜି ବି ଆସୁଛି, କିଛି ବାଧା ହେଉନି। ଯଦି ଟିକେ ବାଧା ହେଲେ ଆମର ଗୁପ୍ତେଶ୍ୱର ବାବାକୁ ଡାକିଦେଲେ ସବୁ ଦୂର ହେଇଯାଉଛି, ଯେଉଁଟା ମାନସିକ ବି ଥାଏ ସେ କାମ ବି ସକ୍ସେସ୍ ହେଉଛି। ଆଉ ଏ ଗୁପ୍ତେଶ୍ୱର ବାବା ବି କେଉଁ ପଲସରା, କେଉଁ ଭୁବନେଶ୍ୱର, ଯାଜପୁର ସବୁ ବାଟୁ ଛୁଟି ଆସୁଛନ୍ତି, କିନ୍ତୁ ଆମର ପ୍ରସିଦ୍ଧ ଗୁପ୍ତେଶ୍ୱର ଏଇଟାକୁ ଆଉ ଟିକେ ଉନ୍ନତି ଦରକାର, ପାଣିର ବନ୍ଦୋବସ୍ତ ଟିକେ ଥାଆନ୍ତା, ଆଉ ବସିବା ପାଇଁ ଟିକେ ଚେର ଥାଆନ୍ତା, ବୋଇଲେ ଲୋକ ବହୁତ ଗୁଡ଼ିଏ ଉପକୃତ ହେଇଥାନ୍ତେ। କିଛି ଭାଇ ଆସୁଛନ୍ତି, ଭାଇ କେଉଁଠୁ ଆସୁଛନ୍ତି ଆପଣ? କେଉଁଠୁ? ଜୟପୁର। ଜୟପୁର ହଁ, 4ଟା ବେଳେ ବାହାରିଲୁ, ପାତ୍ରପୁଟରୁ। କେତେ ବାଟ ପାଖାପାଖି ଚାଲି ଚାଲି ଆସିଲେ? କେତେ ପାଖାପାଖି ସେଠୁ ତ ଚାଲି ଚାଲି ଆସୁ, ପାତ୍ରପୁଟରୁ ବସ ଚାଲି ଚାଲି ଆସୁ। ହଁ, କେତେ ବର୍ଷ ହେଲା ଆସୁଛ ଠାକୁରଙ୍କ ପାଖକୁ? ଆଜି ଫାର୍ଷ୍ଟ ଟାଇମ୍ ଆସିମୁ ଏଇଟା। ନିହାତି ଭାବରେ କିଛି ଭକ୍ତଙ୍କ ରିଆକ୍ସନ୍ ମଧ୍ୟ ନେଇଥିଲେ ଶ୍ରଦ୍ଧାଳୁମାନଙ୍କ, କିଛି ମହିଳା ଅଛନ୍ତି ସେମାନଙ୍କ ମଧ୍ୟ ରିଆକ୍ସନ୍ ନେବା, ସେମାନେ କେଉଁଠୁ ଆସିଛନ୍ତି? ଦେଖନ୍ତୁ, ଆମେ ତ ଦେଖିଛୁ ଅନେକ ଜାଗାରେ କାଉଡ଼ିଆମାନେ କେବଳ ପୁରୁଷମାନେ ଯାଆନ୍ତି, କିନ୍ତୁ ମହିଳାମାନେ ବି ଆସିଛନ୍ତି, ତ ଠାକୁରଙ୍କ ପ୍ରତି କେମିତି ଶ୍ରଦ୍ଧା ଅଛି, ବିଶ୍ୱାସ କେତେ ରହିଛି? ବେଶୀ ବିଶ୍ୱାସ ଅଛି ସାର୍, ଆମେ ଆସୁଛୁ ନୂଆସାହିରୁ ଆସୁଛୁ ଆମେ। ଜୟପୁରରୁ? ଆମେ 4 ବର୍ଷ ହେଲା ଆସୁଛୁ ସାର୍। ଯାହା ଆଶା ଅଭିଳାଷ ରହୁଛି ପୂର୍ଣ୍ଣ କରୁଛନ୍ତି? କେତେ ଅଞ୍ଚଳର ଲୋକ ଆସୁଛନ୍ତି, ଖାଲି ଜୟପୁର କୋରାପୁଟ ନା ବାହାରୁ ବି ଲୋକ? ବାହାର ଲୋକ ବି ଆସୁଛନ୍ତି ସାର୍, ବେଶୀ ଆସୁଛନ୍ତି। ରିଆକ୍ସନ୍ ଶୁଣିପାରୁଥିବେ କି ସମସ୍ତଙ୍କର ପାଟିରେ ଗୋଟିଏ ବର୍ତ୍ତମାନ ନାରା ଶବ୍ଦ ରହିଛି କି ବୋଲ ବମ୍, ହର ହର ବମ୍, ଇଏ ଶବ୍ଦରେ ପୁରା ଯଦି କହିବା ଶୈବପୀଠ ପ୍ରକମ୍ପିତ ହେଉଛି। ତା ସହିତ ଆମେ ଆଉ ଗୋଟେ ଶୈବପୀଠକୁ ଗଲାବେଳେ କିଛି ଦୃଶ୍ୟ ଦେଖିଥିଲୁ କି ଅନେକ ଜାଗାରେ ଦେଖିଥିବେ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିଏ ଅଛନ୍ତି, ସେମାନେ ସେମାନଙ୍କୁ ଖାଇବା ପିଇବାରେ ବ୍ୟବସ୍ଥା କରିଛନ୍ତି, ଯେଉଁ ସବୁ କାଉଡ଼ିଆମାନେ ଯାଉଛନ୍ତି ସେମାନଙ୍କୁ ସେବା କରୁଛନ୍ତି ଲଗାତାର, କିଏ ପାଣି ଦେଉଛି, କିଏ ବିସ୍କୁଟ ଦେଉଛି, କିଏ ଖାଇବା ଦେଉଛି, ତ କିଏ ଗୋଡ଼ ଘଷି ଦେଉଛି, କିଏ ମେଡିସିନ୍ ଦେଉଛି, ଏମିତି ବାଟ ଯାକ ଯଦି କହିବା ସବୁଠି ଯଦି କହିବା ସେବାର ଗୋଟେ ମାହୋଲ ଅଛି, ଗୋଟେ ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ତା ସଙ୍ଗେ ସଙ୍ଗେ ଯଦି କହିବା ଇଏ ଶୈବପୀଠ ଦର୍ଶନ କଲାବେଳେ ଲୋକ ପାତାଳେଶ୍ୱରଙ୍କୁ ମଧ୍ୟ ଦର୍ଶନ କରନ୍ତି, ଏବଂ ଯେଉଁ ଘାଟି ପଡ଼ୁଛି, ଯେଉଁ ଗୁପ୍ତେଶ୍ୱର ଘାଟି, ସେ ଗୁପ୍ତେଶ୍ୱର ଘାଟିରେ ମଧ୍ୟ ଯେଉଁ ମା ଡାଲଖାଇ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିକି ଯାଉଛନ୍ତି। ଡାଲଖାଇଙ୍କର ଏହା ପ୍ରତିମା ରହିଛି କି ଯିଏ ବି ସେ ଘାଟି ଦେଇକି ଯିବ, ଡାଳ ଭାଙ୍ଗିକି ଠାକୁରଙ୍କୁ ପୂଜା କରିକି ଯିବ, ଇଏ ଗୋଟେ ରହିଥିଲା ନିଆରା ଗୋଟେ ଆଦିବାସୀ ପ୍ରଥା ରହିଛି, ଆଜି ପର୍ଯ୍ୟନ୍ତ ଇଏ ଚିରାଚରିତ୍ର ଭାବେ ଶହ ଶହ ବର୍ଷ ଧରିକି ଚାଲି ଆସୁଥିଲେ। ଭାଇ କେଉଁଠୁ ଆସିଛନ୍ତି ଆପଣ? ମୁଞ୍ଜା ଚୌପାଡ଼ି। ମୁଞ୍ଜା ଚୌପାଡ଼ି? ଆଚ୍ଛା, କେତେ ଜଣ ଆସିଛନ୍ତି, କେତେବେଳେ ବାହାରିଲେ ସବୁ?
ରାତି ବାରଟାର ବାହାରିଲୁ ହଁ କେତେ ବର୍ଷ ହେଲା ଆସୁଛ ନା ଏଇଟା ପ୍ରଥମ ବର୍ଷ ମୋର ଫାଷ୍ଟ ବର୍ଷ ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଇଟା ଆମର ଫାଷ୍ଟ ବର୍ଷ ଆସୁଛନ୍ତି କେତେ ଦୂର ଚାଲିଲେଣି ପାଖାପାଖି 50 କିଲୋମିଟର ଆହୁରି ଅନ୍ୟ ଅତ ଗୁଡ଼ାଏ ବାଟ ଅଛି କଷ୍ଟ ହେଉଛି ନା ଠାକୁରଙ୍କ ପାଖରେ ଯେଉଁ ଭାବ ରହିଛି ଭକ୍ତି ରହିଛି ତାହାର କଷ୍ଟର ମୂଲ୍ୟ ନାହିଁ କଷ୍ଟ ତ ହେଉଛି ଆମେ ଠାକୁର ପାଇଁ ତ ଆସୁଛୁ କଷ୍ଟ ସହିବା ପଡ଼ିବ ନା ଭାଇ କେଉଁଠୁ ଆସୁଛନ୍ତି ଆପଣ ଠାକୁର କୁମଲି କୁମଲିରୁ ଆସୁଛନ୍ତି କେତେ ବର୍ଷ ହେଲା ଆସୁଛନ୍ତି ଏମିତି ଆମ କୋରାପୁଟର ଗୌରବ ବୋଲି କହିପାରିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ହଜାର ହଜାର ଲୋକ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ସବୁ ବର୍ଷ ଏମିତି ଭିଡ଼ ରଖୁଛନ୍ତି ସବୁ ବର୍ଷ ଥ୍ୟାଙ୍କ ୟୁ ରିଆକ୍ସନ୍ ଶୁଣିପାରୁଥିବେ କି କାଉଡ଼ିମାନେ ଲଗାତାର ଆସୁଛନ୍ତି ଏଠି ଏବଂ ଆସି ଯେଉଁ ବାବା ଗୁପ୍ତେଶ୍ୱର ରହିଛନ୍ତି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି ପାହୁଚ ଚଢ଼ୁଛନ୍ତି ଜଳାଭିଷେକ କରୁଛନ୍ତି ବାଟରେ ଗଲାବେଳକୁ ମାଆ ଡାଲଖାଇଙ୍କି ଦର୍ଶନ କରୁଛନ୍ତି ଏବଂ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରାପରେ ପାତାଳେଶ୍ୱର ଯେଉଁ ଠାକୁର ରହିଛନ୍ତି ଶିବ ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ କେଉଁଠି ନା କେଉଁଠି କହିପାରିବା ଲଗାତାର ଯଦି କହିବା ପ୍ରତ୍ୟେକ ବର୍ଷ ଗୁପ୍ତେଶ୍ୱରର ବିକାଶ ହେବା ସଙ୍ଗେ ସଙ୍ଗେ ଗୁପ୍ତେଶ୍ୱର ଯେଉଁ ଖ୍ୟାତି ରହିଛି ନିହାତି ଭାବରେ ସାରା ରାଜ୍ୟ ସହିତ ପୁରା ବିଶ୍ୱରେ ସବୁଠି ଏବଂ ଅନେକ ଜାଗାରେ ଯଦି କହିବା ପ୍ରସିଦ୍ଧି ଲାଭ କଲାଣି ଆଉ ଖାସ୍ କରି ଯଦି କହିବା କୋରାପୁଟିଆ ଦେବତା ହିସାବରେ ଗୁପ୍ତେଶ୍ୱର ବେଶ୍ ଜଣାଶୁଣା ଅଛନ୍ତି ତ ଆଶା କରାଯାଉଛି ନିହାତି ଭାବରେ ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଶ୍ରାବଣ ରହିଛି ଏ ଶ୍ରାବଣ ମାସରେ କାଉଡ଼ିଆମାନଙ୍କର ଲମ୍ବା ସୁଅ ଛୁଟୁଥିବ ଏବଂ ଭକ୍ତ ଭଗବାନ ଭିତରେ ଇଏ ଯେଉଁ ସମ୍ପର୍କ ରହିଛି ତାହା ଆହୁରି ନିବିଡ଼ ହୋଇଯାଉଥିବ ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ ଅର୍ଗସ୍ ନ୍ୟୁଜ୍